ସମ୍ମୁଖରେ ବସିଥିବା ମୋର ଭାଇ ଭଉଣୀମାନେ, ଆଗାମୀ ଦିନରେ ଭାରତ ବିକାଶ ପରିଷଦର ସଦସ୍ୟତା ଗ୍ରହଣ କରିଥିବା ଆମର ଜଟଭାଇଙ୍କ ଆଭିମୁଖ୍ୟରେ ଆଜିର ଯେଉଁ ସଂଗଠନ ଏଠି ଗଠିତ ହେଲା ଘାଟିକା ଗ୍ରାମରେ, ଆଗାମୀ ଦିନରେ ପ୍ରତି ୱାର୍ଡ଼ରେ ଏହାକୁ ସଞ୍ଚାଳିତ କରାଯିବ। ଆଉ ସଭାପତି ମହୋଦୟଙ୍କର କଥା ଅନୁସାରେ ସାରା ଜିଲ୍ଲାରେ ପ୍ରତି ମାସରେ ଏହାର ଗୋଟେ କାର୍ଯ୍ୟକ୍ରମ କରାଯିବ, ଯେଉଁଟାକି ୱାର୍ଡ଼ ୱାଇଜ୍ ଆଉ ବ୍ଲକ ୱାଇଜ୍ ପଞ୍ଚାୟତ ସ୍ତରରେ ସଂଗଠନକୁ ସୁଦୃଢ଼ କରାଯିବ, ଯେଉଁଟାକି ଆଗାମୀ ଦିନରେ ବିରୋଧୀ ଦଳ କାର୍ଯ୍ୟ କରିବା ପାଇଁ ସମ୍ପୂର୍ଣ୍ଣ ରୂପରେ ପାର୍ଟି ଆଗକୁ ତା'ର ପଦକ୍ଷେପ ଗ୍ରହଣ କରିବ, ଯେଉଁଟାକି ଯୁବ ସମାଜ ପାଇଁ ଆଗାମୀ ପିଢ଼ି ପାଇଁ ଯେଉଁ ବିକାଶର ଚିନ୍ତାଧାରା ଅଛି, ଆଜିର ସମାଜରେ ଯେଉଁ ସରକାର ଆମର ଅଛି ବର୍ତ୍ତମାନ ବିକାଶର ନାରା ଦେଇକି ଯେଉଁ ଜନସାଧାରଣଙ୍କୁ ଭୁଆଁ ବୁଲେଉଛି, ବିକାଶର ଚିନ୍ତାଧାରାଟାକୁ ଗୋଡ଼ରେ ମାଟିରେ ଚକଟିଲା ଭଳି ବିକାଶର ଗତିପଥଟାକୁ ଅଟକାଇ ଦେଇଛି, ଯେଉଁଟାକି ଆମେ ଭାବୁଛେ ଯେ ଆମର ବିକାଶ ହେଲା, ଏହାଦ୍ୱାରା କୌଣସି ବିକାଶର ପରିପ୍ରେକ୍ଷୀ ଆପଣ ଦେଖିପାରିବେ ନାହିଁ। କାହିଁକିନା ଏଥିରେ ଭ୍ରଷ୍ଟାଚାର ଅଛି। ଯେମିତି ବର୍ତ୍ତମାନ ଆମ ସମ୍ବିଧାନରେ 361 ସିଟ୍କୁ ସେମାନେ ଅକ୍ତିଆର କରିବା ପାଇଁ ଆଜିକା ଡେଟ୍ରେ ଯେଭଳି ବିରୋଧୀ ଦଳର ସମସ୍ତ ସଦସ୍ୟମାନଙ୍କୁ ସମ୍ପାଦକ ଆମର ଯେଉଁ MP ମାନଙ୍କୁ ତାର ଆଭିମୁଖ୍ୟ ମାଧ୍ୟମରେ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖେଇ କୋଟି କୋଟି ଟଙ୍କାରେ କିଣାବିକା କାର୍ଯ୍ୟକ୍ରମ ଚାଲିଛି ସାରା ଭାରତବର୍ଷରେ, ଯେଉଁଟାକି ଆଗାମୀ ଯୁବ ସମାଜ ପାଇଁ ଆଗାମୀ ଆମର ଭାରତବର୍ଷ ପାଇଁ କୌଣସି ଶୁଭଙ୍କର ସଂକେତ ନୁହେଁ। ଏହିସବୁ ଜିନିଷରେ ଯଦି ବିରୋଧୀ ଦଳ ତାର ବିରୋଧ ହ୍ରାସ ପୁରା ସଦୃଢ଼ ଭାବରେ ଏକତ୍ରିତ ହୋଇ କରନ୍ତେ, ତାହେଲେ ହୁଏତ ଏ ଜିନିଷ ହୋଇପାରନ୍ତା ନାହିଁ। ଯେଉଁଟାକି ସମସ୍ତେ ଆମର ବିରୋଧୀ ଦଳରେ ଥିବା ସାଂସଦମାନେ ବି ଭ୍ରଷ୍ଟାଚାରକୁ ଆଭିମୁଖ୍ୟ ହେଉଛନ୍ତି, ଯାହାଦ୍ୱାରା ED CBI ଏସବୁ ଭୟରେ କିଏ ବି ନିଜ ପାର୍ଟି ଛାଡ଼ୁଛି, କିଏ ବି ସେ ପାର୍ଟିରୁ ଏ ପାର୍ଟି ଜମ୍ପ କରୁଛି, ଯେଉଁଟାକି ଆଗାମୀ ଦିନ ପାଇଁ କୌଣସି ପକ୍ଷରେ ଭାରତ ପାଇଁ ଭଲ ନୁହେଁ କି ଆମ ଜନସାଧାରଣ ପାଇଁ ଆମ ସମସ୍ତଙ୍କ ପାଇଁ ବି ଉଚିତ ନୁହେଁ। ଯେଉଁଟାକି ଭାରତୀୟ ବିକାଶ ପରିଷଦ ଆଗାମୀ ଦିନରେ ଜନସାଧାରଣଙ୍କ ପାଖରେ ପହଞ୍ଚାଇବ ଯେ ଆକ୍ଚୁଆଲି ପ୍ରକୃତରେ କ'ଣ କରାଗଲେ ବିରୋଧୀ ଦଳର ଭୂମିକା ସୁଦୃଢ଼ ଭାବରେ କାର୍ଯ୍ୟକାରୀ ହେବ, ଆଉ ଶାସନରେ ଥିବା ସତ୍ତାଧାରୀ ସମସ୍ତେ ଯେଉଁଭଳି ଚିନ୍ତା କରିବେ ଥରେ ବି କୌଣସି ଜିନିଷ ଏମିତି ମାଧ୍ୟମରେ କଲେ ଯେଉଁଟାକି ଜନସାଧାରଣ ଗ୍ରହଣ କରୁନାହାନ୍ତି। ଲୋକମାନେ ସାଧାରଣ ଜନମାନେ ସମସ୍ତେ ବର୍ତ୍ତମାନ ପକ୍ଷରେ ଜାଣିସାରିଲେଣି ଯେ ଆକ୍ଚୁଆଲି ଏ ଯେଉଁ ଡବଲ ଇଞ୍ଜିନ୍ର ସରକାର, ଏହା ଡବଲ ଇଞ୍ଜିନ୍ର ସରକାର ଯେ ଗୋଟେ ଇଞ୍ଜିନ୍ ଥିଲେ ଯେ ଭିଡ଼ିପାରିବ ନୁହଁ, ତାହା ନୁହଁ। ଏ ଡବଲ ଇଞ୍ଜିନ୍ ଦେଲେ ଡବଲ ଇଞ୍ଜିନ୍ ସରକାରରେ ପ୍ରଚୁର ମାତ୍ରାରେ ଯେଉଁଟା କହନ୍ତି ଆମର ଚରମ ସୀମାକୁ ଯାଇଛି, ଯେଉଁ ଆମର ପଇସା ଖାଇବାଠୁ ଆରମ୍ଭ କରି ଦୁର୍ନୀତିଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଭ୍ରଷ୍ଟାଚାରଠୁ ଆରମ୍ଭ କରି ଯେକୌଣସି ଜିନିଷ ବି ଆଜିକା ଡେଟ୍ରେ ଆମେ ଅନୁଭବ କରୁଛେ, ଏ କେବଳ ଗୋଟିଏ ଜିନିଷ ହେଉଛି ଆମର ବିରୋଧୀ ଦଳଙ୍କର, ଯେଉଁଟା ବିରୋଧୀ ଦଳ ଯେଉଁ ଜିନିଷଟା କରିବା କଥା ସଦୃଢ଼ ଭାବରେ କାର୍ଯ୍ୟ ଭିତରେ ଏକତ୍ରିତତା ନାହିଁ, ଯାହାଫଳରେ ଶାସନରେ ଥିବା ସରକାରୀ ଦଳ ଏସବୁ ଜିନିଷକୁ ପୁରା ସୁଚାରୁ ରୂପରେ ନେଇକି ତାକୁ କିଣାବିକା କରିପାରୁଛି, ଯାହାକି ଆଗାମୀ ଭବିଷ୍ୟତ ପାଇଁ ଭଲ ନୁହଁ। ସେଥିପାଇଁ ଭାରତୀୟ ବିକାଶ ପରିଷଦ ଏହାର ମୁଖ୍ୟ ଆଭିମୁଖ୍ୟ ରହିବ ବିକାଶର ଗତିପଥକୁ କେମିତି ଯୁବ ସମାଜମାନଙ୍କୁ ଧରି ଯୁବ ସମାଜମାନଙ୍କୁ ଆଜିର ଏହି ମାଧ୍ୟମରେ ଆପଣଙ୍କୁ ଜଣାଇ ଦିଆଯାଉଛି, ଆହ୍ୱାନ କରାଯାଉଛି ବିପୁଳ ମାତ୍ରାରେ ଆମର ଭାରତୀୟ ବିକାଶ ପରିଷଦରେ ଯୋଗଦାନ କରନ୍ତୁ ଆଉ ଆଗାମୀ ଦିନରେ ଭାରତବର୍ଷକୁ ନୂତନ ବିକାଶର ଗତିପଥରେ ଆଗେଇ ନିଅନ୍ତୁ। ଜୟ ଜଗନ୍ନାଥ।